କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ଆଜି ପାଳନ ହେଉଛି ଗଣପର୍ବ ନୂଆଖାଇ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାର୍ଣ୍ଣ। ଏନେଇ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ସକାଳ 8 ଘଟିକାରୁ 9 ଘଟିକା ମଧ୍ୟରେ ମାଙ୍କ ନିକଟରେ ନବାର୍ଣ୍ଣ ଲାଗି ହେବ ବୋଲି ଜଣାପଡ଼ିଛି। ପରେ ଜିଲ୍ଲାବ୍ୟାପୀ ନୂଆଖାଇ ପାଳନ ହେବ, ଯାହାକୁ ନେଇ କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଥିବା ଦେଖିବାକୁ ମିଳିଛି। ସକାଳ 9ଟାରେ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଦ୍ୱାର ଖୋଲା ରହିବ। 10:36ରୁ 12:44 ମଧ୍ୟରେ ସର୍ବସାଧାରଣ ନିଜ ନିଜ ଘରେ ନବାନ ଭକ୍ଷଣ ଲାଗି ଲଗ୍ନ ଧାର୍ଯ୍ୟ ହୋଇଛି। ତେବେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଯଶବନ୍ତ ଧାଙ୍ଗଡ଼ାମାଝୀ ଯୋଡ଼ି ହେଉଛନ୍ତି। ଯଶବନ୍ତ, ବର୍ତ୍ତମାନ ମନ୍ଦିରରେ କାର୍ଯ୍ୟ ମାଙ୍କ ପାଖରେ ନବାନ୍ନ ଲାଗି ହେବା ପାଇଁ କ'ଣ ସବୁ କାର୍ଯ୍ୟ ସମ୍ପନ୍ନ ହେଲାଣି, ଆଉ ସବୁ କ'ଣ ନୀତି ବାକି ଅଛି, ଏବଂ ଲୋକମାନଙ୍କର କିଛି ରିଆକ୍ସନ୍ ନେବା ଯେ ଆଜି ସେମାନେ କେତେ ଉଲ୍ଲସିତ ଅଛନ୍ତି? ନିଶ୍ଚିତ ଭାବରେ ଚିନ୍ମୟ, ଦେଖନ୍ତୁ ଆଜି ଯେହେତୁ ମା ମାଣିକେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେଉଛି ଏବଂ ସାରା ପଶ୍ଚିମ ଓଡ଼ିଶା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମସ୍ତେ ନୂଆ ଖାଇସାରିଲେଣି, କିନ୍ତୁ କଳାହାଣ୍ଡି ଜିଲ୍ଲାର କଥା ଯଦି କହିବା, କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନୀତି ପରମ୍ପରା ସଂସ୍କୃତି ଏକ ନିଆରା ପରମ୍ପରା, କାହିଁକିନା ସମସ୍ତେ ପଞ୍ଚମୀ ତିଥିରେ ନୂଆ ଖାଉଛନ୍ତି, କିନ୍ତୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ଆଜି ଦଶମୀ ତିଥିରେ ନବାନ୍ନ ଲାଗି କରାଯିବ ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଛି ପାଖାପାଖି 8ଟାରୁ 9ଟା ମଧ୍ୟରେ ମାଆଙ୍କ ନିକଟରେ ଭୋଗ ଲଗାଯିବ, ନବାନ୍ନ ଲଗାଯିବ ଏବଂ ସର୍ବସାଧାରଣଙ୍କ ପାଇଁ ପାଖାପାଖି 10:36ରୁ 12:44 ମଧ୍ୟରେ ଯେଉଁ ନବାନ୍ନ ଭକ୍ଷଣ ପାଇଁ ସମୟ ଲଗ୍ନ ଧାର୍ଯ୍ୟ କରାଯାଇଛି। କିନ୍ତୁ ଏବେ ଅଛୁ ଆମେ ଦେଖୁଛୁ, ଆପଣମାନେ ଦେଖିପାରୁଥିବେ ଯେ ଭବାନୀପାଟଣାରେ ଯେଉଁ ମା ମାଣିକେଶ୍ୱରୀଙ୍କ ମନ୍ଦିରଙ୍କ ନିକଟରେ ଅଛୁ ଏବଂ ଭକ୍ତମାନେ ଆସିବା ଆରମ୍ଭ କଲେଣି ଏବଂ ସେମାନେ ଜଗିଛନ୍ତି ଯେ ମାଆଙ୍କୁ ପ୍ରସାଦ ନେବା ପାଇଁ ଏବଂ ଚୂଡ଼ା ଯେଉଁ ନେବା ପାଇଁ କେତେବେଳେ ଯାଇକି ସେମାନେ ତାଙ୍କ ଘରେ ଖୁସିରେ ଖାଇବେ। ଗୋଟେ ପ୍ରକାର ଯଦି ଆମେ କହିବା, ଯେଉଁ ଗଡ଼ଜାତ ଅଞ୍ଚଳ ଅଛି, ଗଡ଼ଜାତ ଅଞ୍ଚଳ ଆଜି ଗୋଟେ ପ୍ରକାର ଉତ୍ସବ ମୁଖରିତ ହୋଇପାରୁଛି। ଗବେଷକ ଅଛନ୍ତି ଶ୍ରୀଯୁକ୍ତ ସତ୍ୟନାରାୟଣ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ ସ୍ୱାଗତ କରୁଛି, କ'ଣ କହିବେ ସାର୍? ମାଣିକେଶ୍ୱରୀଙ୍କ କଥା କହିବା କିମ୍ବା କଳାହାଣ୍ଡିର କଥା ଯଦି କହିବା, ଭିନ୍ନ ପରମ୍ପରା ଭିନ୍ନ ସଂସ୍କୃତି ଅଛି, କ'ଣ କହିବେ? ଦେଖନ୍ତୁ, ପରମ୍ପରା ଅନୁଯାୟୀ ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମାଆଙ୍କ ଠାରେ ନବାନ୍ନ ଭୋଗ ଲାଗି କରାଯାଇଥାଏ ଏବଂ ସେହି ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ହେଉଛି ଆଜି। ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟାଏ ଦିନରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯାହାକୁ ଋଷି ପଞ୍ଚମୀ ବୋଲି କୁହାଯାଏ, ସେହିଦିନ ନୂଆଖାଇ ପାଳିତ ହୋଇଥାଏ। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ପରମ୍ପରା ପ୍ରେମୀ ସଂସ୍କୃତି ପ୍ରେମୀ ଜନସାଧାରଣ ଆବାହମାନ କାଳରୁ ପର୍ଯ୍ୟାୟକ୍ରମେ 5ଟି ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାରେ ନୂଆଖାଇ ପର୍ବ ପାଳିତ ହୋଇଥାଏ। ଯେମିତି ସମଗ୍ର ପଶ୍ଚିମ ଓଡ଼ିଶା ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାର ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ କେସିଙ୍ଗା ବ୍ଲକ ପଥରଲା ବାହାଦୁରପଦର ଏହି 2ଟି ଗାଁରେ ପ୍ରଥମ କରି ନୂଆ ଖାଇଥାନ୍ତି। ଇଏ ପ୍ରଥମ ପର୍ଯ୍ୟାୟ ସରିଲା। ଦ୍ୱିତୀୟ ପର୍ଯ୍ୟାୟରେ ଋଷି ପଞ୍ଚମୀ ବା ଯାହାକୁ ପଶ୍ଚିମ ଓଡ଼ିଶାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ସମସ୍ତେ ଯେଉଁ ନୂଆ ଖାଆନ୍ତି, କଳାହାଣ୍ଡିର ଗ୍ରାମାଞ୍ଚଳ ଗୁଡ଼ିକରେ ସେଦିନ ନୂଆଖାଇ ପର୍ବ ପାଳିତ ହୋଇଥାଏ। କିନ୍ତୁ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ମା ମାଣିକେଶ୍ୱରୀଙ୍କର ଠାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମାଆଙ୍କର ନବାନ୍ନ ଭୋଗ ଲାଗି କରାଯାଇଥାଏ। ଆଜି ମା ମାଣିକେଶ୍ୱରୀଙ୍କ ସହିତ ଭବାନୀପାଟଣା ସହର, କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳ ଥୁଆମୂଳ ରାମପୁର, ଜୟପାଟନା, ମୋହୁଲପାଟନା, କର୍ଲାପାଟ, ଲାଞ୍ଜିଗଡ଼ ଏସବୁ ଅଞ୍ଚଳରେ ଆଜି ମା ମାଣିକେଶ୍ୱରୀଙ୍କ ସହିତ ଜନସାଧାରଣ ନବାନ୍ନ ଭକ୍ଷଣ କରିବେ ବା ନୂଆ ଖାଇବେ। ମାଣିକେଶ୍ୱରୀଙ୍କ ସଂସ୍କୃତି ଭିତରେ ଆମେ ଦେଖୁଛୁ ଯେ ଇଏ ଏକ ଆଦିବାସୀ ଏବଂ ଅଣ ଆଦିବାସୀ ସଂସ୍କୃତିର ଏକ ମହାମିଳନର ପର୍ବ ଆଜି ଦେଖିବାକୁ ମିଳିଥାଏ କଳାହାଣ୍ଡି ଜିଲ୍ଲାରେ। ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ବର୍ଷ ତମାମ ବ୍ରାହ୍ମଣ ସେବାୟତମାନେ ମାଆଙ୍କର ପୂଜାର୍ଚ୍ଚନା କରିଥାନ୍ତି, କିନ୍ତୁ ପରମ୍ପରା ଅନୁଯାୟୀ ଆଜି ଯେଉଁ ନବାନ୍ନ ଭୋଗ ବା ନୂଆ ଭୋଗ ଲାଗିବ, ସିଏ ଜଣେ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ସେବାୟତଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ। ମାଫି ଜମି ଭୋଗ କରି ଆସୁଥିବା ଏଇ ଭବାନୀପାଟଣା ସହରରୁ ପ୍ରାୟ 12-15 କିଲୋମିଟର ଡିଷ୍ଟେନ୍ସରେ ନାଗଝରୀ ଶଗଡ଼ା ବୋଲି ଗୋଟେ ଗାଁ ଅଛି, ସେଇ ଗାଁର ଏକ ଆଦିବାସୀ ଗଣ୍ଡ ସମ୍ପ୍ରଦାୟ ପରମ୍ପରାକ୍ରମେ ମାଆଙ୍କର ଏଇ ନବାନ୍ନ ଭୋଗ ପାଇଁ ମାଫି ଜମି ଭୋଗ କରି ଆସୁଛନ୍ତି ରାଜାରାଜୁଡ଼ା ଶାସନ ଅମଳରୁ, ଏବଂ ଏହି ପରମ୍ପରା ଏବେ ମଧ୍ୟ ପ୍ରଚଳିତ ରହିଛି। ଆଜି ସକାଳୁ ସକାଳୁ ବଡ଼ି ଭୋରରୁ ମାଆଙ୍କ ନବାନ୍ନ ଭୋଗ ନିମନ୍ତେ ନୂଆ ଧାନ, କୁଲା, ଚାଙ୍ଗୁଡ଼ି, କୁରେଇ ପତ୍ର, ଗୁଡ଼ ଏସବୁ ଧରି
आदिवासी गोंड संप्रदायर सेवायत पहुँची एवं से सका शुद्धपूत भाव में स्नान एवं समस्त नित्यकर्म सर नूतन वस्त्र परिधान करी माँ को ठारे गंभीरा भितरे माँ को कुरे पत्र नुआ बा नवार्ण भोग अर्पण करेंगे। निश्चित भाव में चिन्मय शुणुले आप गवेषक सत्यनारायण महापात्र सहित परंपरा कारण पंचमी तिथि जो सारा पश्चिम ओडिशा नुआखाई पर्व पालन करे से किंतु कलाहांडी में भिन्न परंपरा रही दशमी में ही एम माँ पाखे नवान्न लागी करते बहुत बहुत धन्यवाद जसवंत आपंकर तमाम सूचना।